ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନା, ଓଡ଼ିଶା ବେଙ୍ଗଲୀ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଗୋଟିଏ ବହୁତ ସହଜ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆଳୁ ପୋସ୍ତ। ଆଳୁ ପୋସ୍ତ ତିଆରି କରିବା ପାଇଁ ଏଠି ଖୁବ୍ କମ୍ ଜିନିଷ ଲାଗିଥାଏ। ଏଠି କିଛି ଆଳୁକୁ ମୁଁ ଗୋଲ ଗୋଲ କରି କାଟିକି ଧୋଇ ରଖିଛି। ଆପଣମାନେ ଚାହିଁଲେ ଲମ୍ବା ଲମ୍ବା କରି ବି କାଟିପାରିବେ। ଏଠି 2 ଚାମଚ ଗୋଟା ପୋସ୍ତ ନେଇଛି, ଏହାକୁ ପରେ ବାଟି ନେବି ଶିଳରେ। ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଛଅ ସାତଟି କଞ୍ଚା ଲଙ୍କା, ସାମାନ୍ୟ କଳା ଜିରା, ହଳଦୀ, ଲୁଣ, ସୋରିଷ ତେଲ। ବହୁତ କମ୍ ଜିନିଷରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ରେସିପି ସେୟାର କରିବି। କଢ଼େଇ ଗରମ କରିବା ପାଇଁ ରଖିଦେଇଥିଲି। କଢ଼େଇ ଗରମ ହେଇଗଲା ପରେ ଏଥିରେ 2 ଚାମଚ ସୋରିଷ ତେଲ ଦେଇ ଭଲ ଭାବରେ ଗରମ କରିବା ପାଇଁ ରଖିଦେବି। ତେଲ ଭଲ ଭାବରେ ଗରମ ହେଇଗଲେ ହାଫ୍ ଚାମଚ କଳା ଜିରାକୁ ଫୁଟେଇ ନେବି। କଳା ଜିରା ସାମାନ୍ୟ ଫୁଟି ଉଠିଲେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇ 2 ସେକେଣ୍ଡ ଭାଜି ନେବି। ଏଥିରେ ଆଳୁ ପୋସ୍ତରେ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଏହାପରେ ଏଥିରେ ଟମାଟୋକୁ ଦେଇ 2 ସେକେଣ୍ଡ ଭାଜି ନେବି। ଏହାପରେ କାଟିକି ଧୋଇ ରଖିଥିବା ଆଳୁକୁ ଦେଇ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଏହି ରେସିପିଟି ତିଆରି କରିବା ପାଇଁ ଆପଣମାନଙ୍କୁ ଖୁବ୍ କମ୍ ହେଲେ 5 ମିନିଟ୍, 5ରୁ 7 ମିନିଟ୍ ସମୟ ଲାଗିବ। ହାତରେ ଯେତେବେଳେ କମ୍ ସମୟ ଥିବ, ଆପଣ ଏହି ରେସିପିଟି ତିଆରି କରି ଘରେ କରି ସମସ୍ତଙ୍କୁ ଖୁଆଇ ପାରିବେ। ଆଳୁ ଏଠି ଲାଲ ଲାଲ ଭଜା ହେଇଯାଇଛି। ଏହା ଭିତରେ ଏଇନେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ, ଲୁଣ ଦେଇ 2 ମିନିଟ୍ ଭାଜି ନେବା ପରେ ଗୋଟା ପୋସ୍ତକୁ ଶିଳରେ ବାଟି ନେଇଥିଲି, ତାକୁ ଦେଇ ଆଉ ଅଳ୍ପ ପାଣି ଦେଇ ଫୁଟେଇବା ପାଇଁ ରଖିଦେବି। ଏଥିରେ ପାଣିର ପରିମାଣ ବହୁତ କମ୍ ଦିଆ ହେଇଥାଏ। ଆଳୁ ଗୋଟା ଗୋଟା ରହିବ ଆଉ ପୋସ୍ତ ତା ସହିତ ଲାଗି ଭଜା ଟାଇପ୍ର ହେଇଯିବ। ଏହାକୁ ପାଣି ଦେଇ ଭଲ ଭାବରେ ଗ୍ୟାସ୍କୁ ମିଡ଼ିୟମ୍ କରି ସିଝିବା ପାଇଁ ରଖିଦେବି। ଫ୍ରେଣ୍ଡସ୍, ଏଇଟା ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିହାତି ଏଇଟାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ ଯେ ରେସିପିଟି ଆପଣମାନଙ୍କୁ କିଭଳି ଲାଗିଲା। ଏହାପରେ ଏହାକୁ ଢାଙ୍କି 5ରୁ 7 ମିନିଟ୍ ଫୁଟିବା ପାଇଁ ରଖିଦେବି। ଏଠି 5ରୁ 7 ମିନିଟ୍ ହେଇଯାଇଛି। ଏହାପରେ ଢାଙ୍କୁଣୀ କାଢ଼ିଦେବି। ଦେଖନ୍ତୁ, ଝୋଳ ସବୁ ଶୁଖିଗଲାଣି, ଆଳୁ ବି ଗୋଟା ଗୋଟା ଅଛି। ଏହିଭଳି ଭାବରେ ଗ୍ୟାସ୍କୁ ମିଡ଼ିୟମ୍ କରି ଭଲ ଭାବରେ ଶୁଖିଲା କରି ଭାଜି ନେବି। ଭଲ ଭାବରେ ଭଜାଟି ଶୁଖିଲା ହେଇଗଲା ପରେ ଏହାକୁ ସର୍ଭିଂ ବାଉଲ୍ରେ ଗରମ ଗରମ ସର୍ଭ କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ଖୁବ୍ କମ୍ ସମୟ ଭିତରେ ତିଆରି କରିନିଅନ୍ତୁ ଆଳୁ ପୋସ୍ତ। ଏଇଟା ଗୋଟେ ବେଙ୍ଗଲୀ ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆହୁରି ନୂଆ ନୂଆ ଏହିଭଳି ସିମ୍ପଲ୍ ରେସିପି ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଆଜି ହିଁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ରହିଲି, ରହିଲି, ଧନ୍ୟବାଦ।